କେତେ ତଳେ ଅଛନ୍ତି ପ୍ରଭୁ ପୁରା। ମୋ ହାତ ଭିତରେ ଗ୍ୟାପ୍ଟା ଦେଖନ୍ତୁ କେତିକି ଅଛି, ମାନେ ଚାଖେଣ୍ଡେ ବି ହବନି ଗ୍ୟାପ୍ଟା ଦେଖନ୍ତୁ ଭିତରୁ। ରାସ୍ତାଟା ଅଛି ଦେଖନ୍ତୁ, ଏ ଭିତରେ କେଉଁ ପାହାଡ଼ ମାନେ ଦେଖନ୍ତୁ କେତେ ପାହାଡ଼ ମଝିରେ ଅଛନ୍ତି ପ୍ରଭୁ। ବାପରେ ଭାଇ କ'ଣ ଲାଗୁଛି ଜାଗା। 1942 ମସିହାରେ ଫୁଟି ବାହାରିଲା ଆମ ଜେଜେ ବହୁ ସ୍ୱପ୍ନ ଦେଲି, ତାଙ୍କେ 30-40 ବର୍ଷ ପୂଜା କଲା ପରେ 2012 କ'ଣ କରାହେଲା ଭିତରେ ସମ୍ଭବ ନାହିଁ ସବୁ ରୁଦ୍ରାଭିଷେକ କରିବା ପାଇଁ, ସେଥିପାଇଁ ଉପରେ ବାପୁଙ୍କୁ ପ୍ରତିଷ୍ଠା କରାଯାଇଛି। 2012 ଯଜ୍ଞ ଗୋଟେ ଗୋଟେ ହେଉଛି, 12 ହେଇଥିଲା, 2 ବର୍ଷ ହେଲାଣି ମନ୍ଦିର ଲୋକ ଜାଣିବାରେ ସବୁ 34 ବର୍ଷ, ବଟ୍ ମନ୍ଦିର ଫୁଟି ବାହାରିକି 82 ଇୟର୍ସ ହେଲାଣି ପାଖ। ଏଇଟା ଗୋଟେ ଝରଡ଼ା ଭାଇ ଦେଖନ୍ତୁ ପ୍ରଭୁଙ୍କ ଲୀଳା, ଆଉ ସେ ଭିତରୁ କେମିତି ଦେଖନ୍ତୁ ପୁରା ସଫା ପାଣି ଅଛି ଗୋଟେ ବ୍ୟାଙ୍କ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ ଆଜି ଆମେ ଯାଉଛୁ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ, ଯେଉଁଟାକି ଆସୁଛି ଦିଗପହଣ୍ଡି ପାଖରେ ଥିବା କମଳାପୁର ନାମକ ଏକ ଗ୍ରାମରେ। ତ ଭାଇମାନେ ଏଇଟା ଆମର ହିଞ୍ଜିରି କାର୍ଡ଼ରୁ ଆର ଡିଷ୍ଟାନ୍ସ ପାଖାପାଖି ରହିବ ସେଇ 47 କିଲୋମିଟର, ଆଉ ବରହମପୁରରୁ ଆର ଡିଷ୍ଟାନ୍ସ ରହିବ ପାଖାପାଖି 38 କିଲୋମିଟର, ଏବଂ ଦିଗପହଣ୍ଡିରୁ ପାଖାପାଖି 10-12 କିଲୋମିଟର ଆର ଡିଷ୍ଟାନ୍ସ ରହିବ। ଚାଲନ୍ତୁ ଯିବା ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରରୁ, ତ ଚାଲନ୍ତୁ ସିଧା ଯିବା ଆଉ। ଆଉ ଭାଇମାନେ ଗୋଟେ କଥା କହିବାକୁ ଭୁଲିଗଲି, ଆଉ ମ୍ୟାପ୍ରେ ଏଇ କାଶୀ ବିଶ୍ୱନାଥ ମନ୍ଦିର ଦେଖାଉନି, ଯଦି ବି ଆପଣ ମ୍ୟାପ୍ରେ ସର୍ଚ୍ଚ କରିବେ ତ ଛତ୍ରପୁର ବୋଲି ଦେଖାଉଛି। ତ ଭାଇମାନେ ଦିଗପହଣ୍ଡି ପୁଞ୍ଜିକୟା ଛକରୁ ଆପଣ ସିଧା ଯିବେ ତପ୍ତପାଣି ରୋଡ଼ରେ ଗଲେ ଲେଫ୍ଟ ସାଇଡ଼୍ରେ ପୁଞ୍ଜିକୟା ଛକ ଜଷ୍ଟ ଡେଇଁବା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିବ ଯେଉଁଟାକି ଉଜ୍ଜଳେଶ୍ୱରକୁ ଯାଇଛି, ସେହି ଉଜ୍ଜଳେଶ୍ୱର ଯିବା ରାସ୍ତାରେ ହିଁ ଏହି କାଶୀ ବିଶ୍ୱନାଥ ମନ୍ଦିରଟି ପଡ଼ିଥାଏ। ତ ଆପଣ ଯେତେବେଳେ ବି ବାବା ଉଜ୍ଜଳେଶ୍ୱରଙ୍କ ମନ୍ଦିରକୁ ଯାଉଛନ୍ତି ତାହେଲେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବେ, ଆଉ ଯଦି ବାଳକୁମାରୀ ଯାଉଛନ୍ତି କିମ୍ବା ମହାକାଳେଶ୍ୱର ମନ୦ଦିରକୁ ଯାଉଛନ୍ତି ତ କଲ୍ୟାଣପୁରରୁ ମାତ୍ର 4 କିଲୋମିଟର ଦୂର ରହିବ, ତ ଆପଣ ଯାଇକି ବାବାଙ୍କୁ ଦର୍ଶନ କରିପାରିବେ। ଏହି ଜାଗାଟି ମଧ୍ୟ ବହୁତ ଭିତର ଅଛି, ସେ ଭିତରେ ଗୋଟେ ବହୁତ ବଡ଼ ଗୋଟେ ଗୁମ୍ଫା ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ଦେଖାଇଦେଲି ମହାକାଳେଶ୍ୱର ଯିବା ସମୟରେ ମୁଁ ଦେଖାଇଥିଲି ଯେଉଁ ରୋଡ଼ରେ ସେହି ରୋଡ଼ରେ ହିଁ ଯିବୁ, ଆଉ ମୁଁ ବେଶୀ କିଛି ଦେଖାଉନି। ତ ଚାଲନ୍ତୁ ଆମେ ପାଖାପାଖି ଏବେ ହିଞ୍ଜିଲି କାର୍ଡ଼ ହେଇଗଲୁଣୁ, ହିଞ୍ଜିଲି କାର୍ଡ଼ ଭିତରକୁ ଯିବା, ଆଉ ମୁଁ ବେଶୀ ଆପଣଙ୍କୁ କିଛି ଦେଖାଉନି, ଆପଣଙ୍କ ସହିତ ଡାଇରେକ୍ଟ ମିଶିବି ଦିଗପହଣ୍ଡିରେ। ତ ଚାଲନ୍ତୁ। ତ ଭାଇମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଦିଗପହଣ୍ଡି ଟାଉନ୍ରେ, ଦେଖନ୍ତୁ ଦିଗପହଣ୍ଡି ସହର, ତ ଏଇଟା ହେଉଛି ଆମର ଦିଗପହଣ୍ଡି। ତ ଚାଲନ୍ତୁ ଆମେ ସିଧା ଯିବା ପୁରା, ତ ଏଇଟା ହେଉଛି ଦିଗପହଣ୍ଡି ବସ୍ ଷ୍ଟାଣ୍ଡ ହେଲା, ଦିଗପହଣ୍ଡିର ବସ୍ ଷ୍ଟାଣ୍ଡ ଏଇଟା। ଚାଲନ୍ତୁ ଆମେ ଯିବା ସିଧା ପୁରା ଆଉ। ଭାଇମାନେ ଫାଇନାଲି କମଳାପୁର ମାନେ କାଶୀ ବିଶ୍ୱନାଥ ମନ୍ଦିର ପାଖାପାଖି ମୁଁ ହେଇଗଲିଣି, ଏଇଠୁ ଏବେ ବର୍ତ୍ତମାନ ଆମକୁ ଲେଫ୍ଟ ବୁଲିବାକୁ ପଡ଼ିବ। ଦେଖନ୍ତୁ ଏପଟେ ଲେଫ୍ଟ ଆପଣ ବୁଲିବେ, ଏଇଟା ଗୋଟେ ବ୍ରିଜ୍, ଯଦି ଆପଣ ସିଧା ଯିବେ ସିଧା ଉଜ୍ଜଳେଶ୍ୱରକୁ, ଆଉ ଏପଟେ ଯଦି ଆପଣ ଲେଫ୍ଟ ବୁଲୁଛନ୍ତି ତାହେଲେ ଦେଖନ୍ତୁ ଆଗରେ ଲେଖା ହେଇଛି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀ କାଶୀ ବିଶ୍ୱନାଥ କମଳାପୁର, ଏପଟେ ଦେଖିଦିଅନ୍ତୁ ବୋର୍ଡ଼ରେ ଲେଖା ହେଇଛି କାଶୀ ବିଶ୍ୱନାଥ ମନ୍ଦିର, ଏଇଠୁ ହେଉଛି 4 କିଲୋମିଟର, କମଳାପୁର 3 କିଲୋମିଟର ହେଲା। ତ ଏପଟେ ଏବେ ଆମେ ଯିବା, ତ ଚାଲନ୍ତୁ ଯିବା କାଶୀ ବିଶ୍ୱନାଥ ମନ୍ଦିର, ତ ଚାଲନ୍ତୁ ଯିବା ଆଉ। ଏଇଠୁ ସିଧା କିଛି ବୁଲିବା ଦରକାର ନାହିଁ, ପୁରା ସିଧା ଯିବେ, ତ ତାପରେ ମୁଁ ଦେଖୁଛି ଆପଣ କେଉଁଠି ବାହାରିବାର ଅଛି। ଆମେ ପଳେଇ ଆସିଲୁଣୁ ପାଖାପାଖି କମଳାପୁର, ଦେଖନ୍ତୁ ତ ଏଇଠୁ ମୁଁ ଏବେ ଦେଖାଇଦେଉଛି ଆପଣଙ୍କୁ, ଦେଖନ୍ତୁ ଏଇଠୁ ବର୍ତ୍ତମାନ ଆମକୁ ରାଇଟ୍ ଯିବାର ଅଛି। ଯଦି ଆପଣ ଚିକିଟିପଟେ ଆସୁଛନ୍ତି ତାହେଲେ କଲ୍ୟାଣପୁରରୁ ଯଦି ଆପଣ ଆସିବେ ତାହେଲେ ଏପଟେ ଆସିବେ, ଯଦି ଆପଣ ଚିକିଟିରୁ ଆସୁଛନ୍ତି ତାହେଲେ କଲ୍ୟାଣପୁରରୁ ମାତ୍ର 4 କିଲୋମିଟର ଦୂର ରହିବ, ଆପଣ ଏଇ ରୋଡ଼ରେ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଯଦି ଆପଣ ଉଜ୍ଜଳେଶ୍ୱର ଯାଉଛନ୍ତି କିମ୍ବା ଦିଗପହଣ୍ଡିପଟୁ ଆସୁଛନ୍ତି ତାହେଲେ ଉଜ୍ଜଳେଶ୍ୱର ଯିବା ରୋଡ଼ରେ ହିଁ ଗୋଟେ ରାସ୍ତା ପଡ଼ିବ, ଲେଫ୍ଟ ସାଇଡ଼୍ରେ ରାସ୍ତା ଗୋଟେ ପଡ଼ିବ, ସେପଟେ ହେଇକି ଆପଣ ଆସିଲେ ଏଇ ରୋଡ଼ରେ ଆସିବେ, ଆମେ ଯେଉଁ ରୋଡ଼ରେ ଏବେ ଆସିଲୁ ଏଇ ରୋଡ଼ରେ ଆସିଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ କମଳାପୁର। ତ ଚାଲନ୍ତୁ ଏଇଠୁ ଯିବା ଭିତରକୁ ଆଉ, ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ ଯିବାକୁ ହେଲେ ଏପଟେ ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା, ରାସ୍ତାଟା କାମ ଚାଲିଛି ଆଉ, ତ ଚାଲନ୍ତୁ ଯିବା।
ଏଇଠୁ କିଛି ବୁଲିବା ଦରକାର ନାହିଁ, ଆପଣ କାହାକୁ ପଚାରିବା ଭଲ ଦରକାର ନାହିଁ, ଆପଣ ପୁରା ସିଧା ଯିବେ ହେଲା, କପଡ଼ କିଛି ବୁଲିବା ଦରକାର ନାହିଁ, ପୁରା ସିଧା ଚାଲନ୍ତୁ। ଦେଖନ୍ତୁ ଏଇଠି ଗୋଟେ ସ୍କୁଲ ଅଛି, ଏଇଟାର ଗାଁ ନାଁ ହେଉଛି ଦିଗପହଣ୍ଡି ବ୍ଲକ କମଳାପୁର, ଏ ଗାଁ ନାଁ ହେଉଛି ହେଲା। ଏଇଠୁ ସିଧା ପୁରା ଯିବେ, କିଛି କୁଆଡ଼େ ବୁଲିବା ଦରକାର ନାହିଁ, ସିଧା ଯିବେ ଆଉ। ଏଠି ଅଛି ଆଉ ଦେଖନ୍ତୁ ଆଗରେ ଦେଖାଗଲାଣି ମନ୍ଦିରଟା, ବାହ ପିକନିକ୍ ଫିକନିକ୍ ପାଇଁ ପୁରା ବଢ଼ିଆ ସୁବିଧା ଅଛି। ଆମେ ଏଇଠି ବି ଗୋଟେ ଥର ଆସିଥିଲୁ ପିକନିକ୍, ଦେଖନ୍ତୁ ଯେ ଏରିଆ ପୁରା ମଇଳା କରି ରଖିଛନ୍ତି ଆଉ। ଦେଖନ୍ତୁ ପିକନିକ୍ କରିବା ପାଇଁ ହେଲେ ବଢ଼ିଆ ଅଛି ପୁରା ଜାଗା। ଚାଲନ୍ତୁ ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର ପାଖରେ, ଯେଉଁଟାକି ଦିଗପହଣ୍ଡରୁ ପାଖାପାଖି 10 କିଲୋମିଟର ଦୂରରେ ଅଛି। ଏଇଟା ହେଉଛି ପାଖ ଗାଁ ନାଁ ହେଉଛି କମଳାପୁର, କମଳାପୁର କାଶୀ ବିଶ୍ୱନାଥ କହିଲେ ଆପଣଙ୍କୁ କେହି ବି ରାସ୍ତା ବତେଇ ପାରିବେ। ଗୁଗଲ୍ ମ୍ୟାପ୍ରେ ଏଇଟା ଠିକ୍ସେ ଦେଖାଉନାହିଁ ହେଲା, ତ ମୁଁ ଆର ଚାରି ସାଇଡ଼୍ ଦେଖାଇ ଦେଉଛି ଆପଣ କ'ଣ କ'ଣ ଅଛି, କେମିତି ଅଛି ଜାଗାଟା। ଦେଖନ୍ତୁ କିଛି ଏଭଳି ଅଛି, ଦେଖନ୍ତୁ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଭାଇ। ଦେଖନ୍ତୁ ଚାରିପଟେ ପୁରା ଗଛ ଲାଗିଛି, ଚାରିପଟେ ପାହାଡ଼ ହେଲେ ଅଛି, ଆଉ ଏମିତି କିଛି ଅଛି ଆଉ। ଦେଖନ୍ତୁ ଏଇଠି ଶିବଙ୍କ ମୂର୍ତ୍ତି ଗୋଟେ ଅଛି, ଏଇଠି ଭିତରେ ପାଣି ହରିଆ ସବୁ ଅଛି, ଦେଖାଉଛି ଆପଣ। ଦେଖନ୍ତୁ ଶିବଙ୍କ ମୂର୍ତ୍ତି ଗୋଟେ ଅଛି, ଭିତରେ ପାଣି ରହୁଛି କିନ୍ତୁ ଏବେ ପାଣି ନାହିଁ ଆଉ। ଦେଖନ୍ତୁ ଉପର ଶିବଙ୍କ ମୁଣ୍ଡ ଉପରୁ ସେ ଆଜି ପାଣି ବା ସେ ଟାଇପ୍ର କରାଯାଇଛି କିନ୍ତୁ ଏବେ ପାଣି ନାହିଁ ଆଉ। ତ ଚାଲନ୍ତୁ ଯିବା ଉପରକୁ, ଏଇଠି ଦେଖନ୍ତୁ ଆଉ ସାଇଡ଼୍ରେ ଗୋଟେ ବିରାଟ ବଡ଼ ଗୋଟେ ବୃଷଭଙ୍କ ମୂର୍ତ୍ତି ଗୋଟେ ଅଛି, ଦେଖନ୍ତୁ ବିରାଟ ବଡ଼ ଗୋଟେ ବୃଷଭଙ୍କ ମୂର୍ତ୍ତି ଗୋଟେ ଅଛି। ତ ଚାଲନ୍ତୁ ଉପରକୁ ଯିବା ଆଉ, କିଛି ସିଡ଼ି ଅଛି, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା, ଦେଖନ୍ତୁ ଲେଖାହେଇଛି ଏଇଠି ଶ୍ରୀ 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 କାଶୀ ବିଶ୍ୱନାଥ ମନ୍ଦିର। ଓ କିଛି ସିଡ଼ି ଅଛି, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଆଉ। ଆଉ ଉପର ଗୋଟେ ବିରାଟ ଗୋଟେ ହନୁମାନଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି, ତ ଚାଲନ୍ତୁ ଯିବା ଜୟ ପ୍ରଭୁ କାଶୀ ବିଶ୍ୱନାଥ। ତ ଚାଲନ୍ତୁ ଉପରକୁ ଯିବା ଆଉ, ଦେଖନ୍ତୁ କିଛି ସିଡ଼ି ଅଛି, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ ଏଇଠି ଭୋଗ ହରିଆ ଆପଣଙ୍କୁ ମିଳିବ ପ୍ରଭୁଙ୍କର, ଏଇଠି ଲେଖା ହେଇଛି ଆଉ କେଉଁଟା କେତେ ଟଙ୍କା ଅଛି ଆଉ। ତ ଚାଲନ୍ତୁ ଉପରକୁ ଯିବା, କିଛି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ, ଯେହେତୁ ଖରାଟା ପୁରା ଆଗରୁ ପଡ଼ୁଛି ଟିକେ ଧୂଳିଆ ଟାଇପ୍ର ଟିକେ ଆସୁଛି ଆଉ। ଚାଲନ୍ତୁ ଉପରକୁ ଟିକେ ଯିବା, ଦେଖନ୍ତୁ ଏଇଠି ସାଇଡ଼୍ରେ ଦେଖନ୍ତୁ ହନୁମାନଙ୍କର କେତେ ଗୁଡ଼େ ବିରାଟ ବଡ଼ ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ତ ଚାଲନ୍ତୁ ଯିବା, ମୁଁ ହନୁମାନଙ୍କୁ ପ୍ରଥମେ ଦେଖାଉଛି, ତା'ପରେ ଭିତରକୁ ଯିବା। କାଶୀ ବିଶ୍ୱନାଥ ମାନେ ଗୁମ୍ଫା ଭିତରେ ଅଛନ୍ତି ଏଇଠି, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ବଡ଼ ବଡ଼ ମୂର୍ତ୍ତି ଗୋଟେ ଅଛି, ବିରାଟ ବଡ଼ ଗୋଟେ ହେଇଛି ହନୁମାନଙ୍କ ପ୍ରତିମୂର୍ତ୍ତିଟା। ସାଇଡ଼୍ରେ ହିଁ ଅଛି ଆଉ, ଏଇଟା ରହିଲା ମନ୍ଦିର, ମନ୍ଦିରର ଜଷ୍ଟ ସାଇଡ଼୍ରେ ହିଁ ହନୁମାନଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି। ଆଉ ଏଇଟା ରହିଲା ସିଡ଼ି ଆଉ, କିଛି ସିଡ଼ି ଚଢ଼ିକି ଆସିଲୁ, ଚାଲନ୍ତୁ ଯିବା ଯିବାକୁ ପଡ଼ିବ। ଦେଖନ୍ତୁ ପାହାଡ଼ ଉପରେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ, ଦେଖନ୍ତୁ ଏଇଠି ବି ପୂଜା କରାହେଉଛି, ଏଇଠି କ'ଣ ଠାକୁର ଘରେ ଅଛନ୍ତି ନବଗ୍ରହ, ଏଇଟା ନବଗ୍ରହ ମଣ୍ଡପ ଦେଖନ୍ତୁ, କିଛି ଏମିତି ଅଛି। ଆଉ ମନ୍ଦିର ଏଠି ଜଷ୍ଟ ସାଇଡ଼୍ରେ ଦେଖନ୍ତୁ, ତ ଏଇଠୁ ମନ୍ଦିର ଭିତରକୁ ଯିବାକୁ ପଡ଼େ, ଦେଖନ୍ତୁ ଗୁମ୍ଫାରେ ଅଛନ୍ତି ପ୍ରଭୁ। ତ ଚାଲନ୍ତୁ ଯିବା, ଭିତରଟା କିଛି ଏମିତି ଅଛି। ପ୍ରଭୁଙ୍କର ଫଟୋ ହରିଆ ସବୁ ଅଛି, ଆଉ ଏଠିକାର ପୂଜାରୀ ମଧ୍ୟ ଅଛନ୍ତି। ଚାଲନ୍ତୁ ଯିବା ତଳକୁ, ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ଗୁମ୍ଫାଟା ତଳେ ଅଛନ୍ତି ପ୍ରଭୁ କାଶୀ ବିଶ୍ୱନାଥ, ଦେଖନ୍ତୁ ଏ ସାଇଡ଼୍ରେ ବି ଅଛନ୍ତି, କିନ୍ତୁ ତଳକୁ ଯିବାକୁ ପଡ଼ିବ ଗୁମ୍ଫା ଭିତରୁ। ଚାଲନ୍ତୁ ଯିବା ତଳକୁ, ଆପଣ ତ ଦେଖନ୍ତୁ କେମିତି ହେଇଛି କାହାକୁ, ଦେଖନ୍ତୁ ଗୁମ୍ଫାଟା ଯଦି ଟିକେ ମୋଟାଳିଆ ଲୋକ ହେଇଥିବେ ବୋଲେ ଟିକେ ଆସିପାରିବେନି ଆଉ। ଦେଖନ୍ତୁ କେମିତି ସିଡ଼ି ହେଇଛି, ଦୁଇପଟେ ପୁରା ଏଠି ଶିଙ୍ଖୁଳି ଗୋଟେ ଅଛି ଧରିବା ପାଇଁ, ଦେଖନ୍ତୁ
रहिले प्रभु एडी बाहर चंदी उठी बाहर चंदी प्रभु काशी विश्वनाथ देखु ए भितर प्रभु को पूजा करा जाउछ देखु चारि बखा माने देखु पूरा को भितर अछंदी प्रभु बाहर चंदी भितर फुटी बाहर चंदी प्रभु देखु केमिति अछि रेडा खाली देखु केति ऊपर हे अछंदी काहे रे हातरा अलेल रे देखु देखु केति केमिति रास्ताडा अछि देखु ए भितर को पहाड़ माने देखु केते पहाड़ मझि रे अछंदी प्रभु बाप रे भाई कौन लगुचे जगटा जदि टी मोटा लोक होती है तो भितर आसीपर जे प्रभु काशी विश्वनाथ तो चलतु यू बर्तमान बाहर को जी आठिकार पूजारी को पचार बुझा के प्रभु को पूजा करा कर जगह विषय पचार बुझा तो चलतु जीवा जे प्रभु काशी विश्वनाथ तो चलतु बर्तमान यू बाहर जीवा देखु मैंने सैड ही जी पड़े आप सीधा भी जापरिवे जगह ठीक रे ना देखो को भितर अच्छा प्रभु प्रभु को लीला परंपर भाई तो चलतु जी बाहर देख केमी अच्छे मैंने देख मो हाथ देखु मो हाथ भितर गैपटा देखु के अच्छे मैंने चाखेडे भी हम ना गैपटा देखु सीट किसी एमती अच्छे तो चलतु जी जड़े ही केवल आसपार भितर देखा ठीक टिके ठीक पड़ेगा देखा दिखाई शिंखु गोटे लगे उठापी जब टे मोटा लोक होती है चढ़ी पार देख बर्तमान बाहर को चलते जी देखा ही देखिए अंधार बाहर बस के तले अच्छा प्रभु जस्ट बाहर आस ଭାଇ ମାନେ ଇଏ ରହିଲେ ଆମର ଏଠିକାର କାଶୀ ବିଶ୍ୱନାଥ ମନ୍ଦିରର ପୂଜାରୀ ଏହା ମନ୍ଦିର ବିଷୟରେ ଟିକେ କୁହନ୍ତୁ ମନ୍ଦିର 1942 ମସିହାରେ ଫୁଟି ବାହାରିଲା ଆମ ଜେଜେବା ବହୁ ସ୍ୱପ୍ନ ହେଇକି ତାଙ୍କେ 30-40 ବର୍ଷ ପୂଜା କଲା ପରେ ପୁଣି ଲୋକଙ୍କର ସବୁ କଣ୍ଟାକ୍ଟରେ ଆସି ପୁଣି ସବୁ ମିଶିକି କମିଟି ଗୋଟେ ତିଆରି ହେଲା କମିଟି ତିଆରି ହେବାରୁ ମନ୍ଦିର ଟିକେ ଡେଭଲପ୍ ହେଲା ଡେଭଲପ୍ ହୋଇ 1990 ମସିହାରୁ ଲୋକ ଟିକେ ଜାଣିଲେ 2012 ଯାଇ ପୂଜା 2012 କ'ଣ କରାହେଲା ଭିତରେ ସମ୍ଭବ ନାହିଁ ସବୁ ରୁଦ୍ରାଭିଷେକ କରିବା ପାଇଁ ସେଥିପାଇଁ ଉପରେ ବାବୁଙ୍କୁ ପ୍ରତିଷ୍ଠା କରାଯାଇଛି 2012 ଯଜ୍ଞ ଗୋଟେ ଗୋଟେ ହେଉଛି 12 ହେଇଥିଲା 16 ହେଇଥିଲା 20 ହେଇଥିଲା ଏବେ 24 ହବ ତ ପ୍ରତି 4 ଏଠି ଯଜ୍ଞ ଗୋଟେ ହେଉଛି ପ୍ରତିଷ୍ଠା କରାଯାଇଛି ସ ଆମର 1942 ମସିହାରୁ ଏଇଟା 2024 ମସିହା 82 ହେଲାଣି ମନ୍ଦିର ଲୋକ ଜାଣିବାରେ ସବୁ 34 ବଟ୍ ମନ୍ଦିର ଫୁଟି ବାହାରିକି 82 ହେଲାଣି ପାଖାପାଖି ସେ ଭିତରକୁ ଯାଇକି ପୂଜା କରିବା ଟିକେ ଏତା ହେଉନି ଆଉ ଜାଗା ଯଦି ଟିକେ ମୋଟା ଲୋକ ଥିବ ବୋଲେ ଭିତରକୁ ଯାଇପାରିବେ କେହି ଜଣେ ହିଁ ଯାଇପାରିବ ସେ ଭିତରକୁ ପୂଜା କରିବା ମହିମା କେତେ ତଳେ ଅଛନ୍ତି ପ୍ରଭୁ ପୁରା ଜାଗାଟାର ନାଁଟା ଟିକେ କହିଲି ବିଶ୍ୱନାଥ ମନ୍ଦିର ଗାଁର ନାଁ ଏଇଟା କ'ଣ କମଳାପୁର ଗାଁର ନାଁଟା କାଶୀ ବିଶ୍ୱନାଥ ଏଇଠୁ କେତେ ଦିଗପହଣ୍ଡିରୁ କେତେ ପାଖାପାଖି ପହଣ୍ଡିରୁ ଚିକିଟି ଲାଇନ୍ ହେଇକି 6 କିଲୋମିଟର ଆସିବେ 6 କିଲୋମିଟର ଆସିଲେ ଗୋଟେ ଛକ ଅଛି ଆମର କଲ୍ୟାଣପୁର ଛକ ସେଠୁ ଆମର ରାଇଟ୍ ଟର୍ନ ନେଇକି ଆପଣ ଡାଇରେକ୍ଟ କାଶୀ ବିଶ୍ୱନାଥ ଆଉ ଏପଟେ ଉଜ୍ଜଳେଶ୍ୱର ଯାଉଛନ୍ତି ସେପଟେ ବି ଆସିପାରିବେ ଉଜ୍ଜଳେଶ୍ୱର ଦିଗପହଣ୍ଡିରେ ଆପଣ ଯଦି ଘୋଡ଼ାହାଡ଼ ଡ୍ୟାମ୍ ଏପଟେ ଉଜ୍ଜଳେଶ୍ୱର ସେପଟେ ଆସିବେ ହବ ସେଟା 7-8 କିଲୋମିଟର ଏପଟେ ବି 6 କିଲୋମିଟର ଠିକ୍ ଅଛି ଧନ୍ୟବାଦ ଆଜ୍ଞା ମନ୍ଦିର ବିଷୟରେ ତ ଭାଇମାନେ ଏଇଟା ଥିଲା ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର ଯେଉଁଟାକି ଆସୁଛି କମଳାପୁର ତ ଚାଲନ୍ତୁ ବାହାରକୁ ଯିବା ମନ୍ଦିର ବାହାରକୁ
ତ ଏଠିକାର ପୂଜାରୀ କହିଲେ ମାନେ ମନ୍ଦିର ଏତେ ପୁରୁଣା ହେଲାଣି କିନ୍ତୁ ଏ ଜାଗା ବିଷୟରେ ଲୋକ ସେତେ ବି ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ। ଗୁଗଲ୍ ମ୍ୟାପ୍ରେ ଏବେ ବି ଆପଣ ସର୍ଚ୍ଚ କଲେ ଏଇ ଜାଗା ଦେଖେଇବନି ଗୁଗଲ୍ ମ୍ୟାପ୍ରେ। ଦେଖନ୍ତୁ ଜାଗା କେମିତି ଅଛି, ଖାଲି ଦେଖନ୍ତୁ ଭ୍ୟୁ ପଏଣ୍ଟଟା ମୁଁ ଖାଲି ଟିକେ ଦେଖନ୍ତୁ ଭାଇ, ଦେଖନ୍ତୁ ଦେଖନ୍ତୁ ଏଇଠୁ ଖାଲି କେମିତି ଦେଖାହେଉଛି, ଖାଲି ଏରିଆଟା ଦେଖନ୍ତୁ ଭାଇ, ବହୁତ ବଢ଼ିଆ ହେଇଛି ଭାଇ ଜାଗାଟା ଦେଖନ୍ତୁ। ଏପଟେ ବି ରାସ୍ତା ଗୁଡ଼ା ଅଛି ମନ୍ଦିରକୁ ଯିବା ପାଇଁ, କିନ୍ତୁ ଏପଟେ ହିଁ ଛାଡ଼ା ହେଉଛି ଆଉ ଦେଖନ୍ତୁ କ'ଣ ହେଇଛି ରେ ଭାଇ ଏରିଆଟା। ବାଃ ଚାଲନ୍ତୁ ଉପରକୁ ଯିବା, ହଉ ଚାଲନ୍ତୁ। ଗଣେଶ ଅଛନ୍ତି, ଗଣେଶ ଏ ଟାଇପ୍ର ଅଛି ଗୋଟେ ତଳେ ପାର୍ବତୀ ଅଛି, ଏଠି ରହିଲେ ପ୍ରଭୁ ଗଣେଶ, ଆଉ ଉପରକୁ ଟିକେ ଯିବାକୁ ପଡ଼ିବ ପୁରା ସେ ମଝିରେ ଉଠିବ ବୋଲି ଉପରକୁ। ଦେଖନ୍ତୁ ପାହାଡ଼ ପାହାଡ଼ ତଳେ ଅଛନ୍ତି ପ୍ରଭୁ, ଦେଖନ୍ତୁ କେତେ ବଡ଼ ପାହାଡ଼ ତଳେ ଅଛନ୍ତି ପ୍ରଭୁ। ଚାଲନ୍ତୁ କାଶୀ ବିଶ୍ୱନାଥ ମନ୍ଦିର ଭାଇ, ଦେଖନ୍ତୁ ଗଞ୍ଜାମରେ କେମିତି କେମିତି ଜାଗା ଅଛି, ଲୋକ କିନ୍ତୁ ଜାଣିନାହାନ୍ତି ଭାଇ ଏ ଭିତରେ ଏମିତି ଗୋଟେ ମନ୍ଦିର ଅଛି ବୋଲି, କାଶୀ ବିଶ୍ୱନାଥ ମନ୍ଦିର ଗୋଟେ ବହୁତ ବଢ଼ିଆ ମନ୍ଦିର ଭାଇ। ଦେଖନ୍ତୁ ଉପରକୁ ଯିବାକୁ ଏପଟେ ରାସ୍ତା ଅଛି, ଦେଖନ୍ତୁ ପଥରଟା ଅଛି, ଏଇଟା ଗୋଟେ ଏ ବିରାଟ ପଥର ତଳେ ହିଁ ପ୍ରଭୁ ଅଛନ୍ତି ଦେଖନ୍ତୁ। ଆଉ ଏଇଟା ରହିଲା ଉପରଟା, ଆଉ ସାଇଡ଼୍ରେ ଦେଖନ୍ତୁ ତଳକୁ ମୁଁ ଯାଉଛି ଦେଖନ୍ତୁ। ଆରେ ଭାଇ ମୁଁ ଏପଟେ ଆସିନଥିଲି, ଦେଖନ୍ତୁ ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର ଗୋଟେ ଅଛି, ଆଉ ଗୋଟେ ଛୋଟିଆ ଲେକ୍ ଗୋଟେ ଛୋଟିଆ କ'ଣ ବନ୍ଧ ଟାଇପ୍ର ଗୋଟେ ଅଛି, କିନ୍ତୁ ଏବେ ପାଣି ନାହିଁ। ମୁଁ ଯେଉଁ ଟାଇମ୍ରେ ପିକନିକ୍ ଆସିଥିଲି ସେ ଟାଇମ୍ରେ ଏଇଟାରେ ପାଣି ପୁରା ଥିଲା, କିନ୍ତୁ ଏବେ ନାହିଁ। ଆଉ ଦେଖନ୍ତୁ ତଳକୁ ଯାଉଛି ବର୍ତ୍ତମାନ ମୁଁ, ତ ଏଇଠି ରହିଲେ ପ୍ରଭୁ କାର୍ତ୍ତିକେଶ୍ୱର ଦେଖନ୍ତୁ, ତ ଏଇଠି ରହିଲେ ପ୍ରଭୁ କାର୍ତ୍ତିକେଶ୍ୱର, ଆଉ ତଳେ ଅଛନ୍ତି ମାଆ ପାର୍ବତୀ। ଚାଲନ୍ତୁ ତଳଟା ବି ମୁଁ ଦେଖେଇ ଦେଉଛି, ପୁଣି ଆସିବା ଉପରକୁ, ଉପରଟା ଯାଇକି ଆପଣଙ୍କୁ ଭ୍ୟୁଟା ମୁଁ ଦେଖେଇବି ଭାଇ, ଭ୍ୟୁଟା ଖାଲି କେମିତି ଆସୁଛି ଦେଖନ୍ତୁ, ଖାଲି କି ଜାଗା ଭାଇ ଦେଖନ୍ତୁ। ମନ୍ଦିର ରହିଲା ଉପରେ ଦେଖନ୍ତୁ, ଏବେ ତଳୁ ଆସିଲୁ, ଆଉ ଆଉ ଆର ସାଇଡ଼୍ରେ ରହିଲେ ଦେଖନ୍ତୁ ମାଆ ପାର୍ବତୀ ଏଇଠି ଅଛନ୍ତି ପଥର ସାଇଡ଼୍ରେ, ଆଉ ଉପରେ ରହିଲା ମନ୍ଦିରଟା, ଆଉ ଏପଟେ ଦେଖନ୍ତୁ ପୁରା ବଣ ଏରିଆ। ତ ଚାଲନ୍ତୁ ଉପରକୁ ଯିବା, ଉପରରୁ ଭ୍ୟୁଟା ଦେଖିବା, ତାପରେ ଜାଗାରୁ ବାହାରିବା ଆଉ ଚାଲନ୍ତୁ। ଆଉ ଉପରେ ଏଇଟା ମେନ୍ ଜାଗାଟା ତ ଯାଇନୁ ଆମେ, ଚାଲନ୍ତୁ ଯିବା, ଏପଟେ ରାସ୍ତାଟା ଅଛି ଆଉ। ବାଃ ଦେଖନ୍ତୁ ମନ୍ଦିର ତ ଉପରକୁ, ସେପଟେ ତ ମୁଁ ଯିବିନି, କିନ୍ତୁ ସାଇଡ଼୍ରେ ଯାଇକି ତୁମକୁ ଦେଖାଉଛି ଦେଖନ୍ତୁ। ଏଇଟା ରହିଲା ମନ୍ଦିରଟା, ଉପରୁ କିଛି ଏମିତି ଦେଖାହେଉଛି ଦେଖନ୍ତୁ। ବାଃ ଭାଇ କି ଏରିଆ ହେଇଛି ଦେଖନ୍ତୁ, ଖାଲି ଭ୍ୟୁଟା ଖାଲି ଦେଖନ୍ତୁ ଆପଣ, ଭ୍ୟୁ ଭାଇ ବାଃ କି ଭ୍ୟୁ ରେ ଭାଇ, କ'ଣ ଏରିଆ ହେଇଛି ଭାଇ, ବଢ଼ିଆ ପୁରା ବଢ଼ିଆ ମଜା ପୁରା ଲାଗୁଛି ଏରିଆ ଦେଖିକି। ଖରାଟା ସେପଟା ଆଡ଼ୁ ପଡ଼ୁଛି, ଭଲ ଆସୁଛି କି ନାହିଁ କେଜାଣି, ଦେଖନ୍ତୁ ଏରିଆଟା ଖାଲି ଦେଖନ୍ତୁ କେମିତି ହେଇଛି। ଆଉ ପ୍ରଭୁଙ୍କ ଯେଉଁ ମୂର୍ତ୍ତିଟା ଏଇଠି ଅଛି ବଜରଙ୍ଗବଲିଙ୍କର, ଖରାଟା ଦେଖନ୍ତୁ, ଖରାଟା ସେପଟରୁ ପଡ଼ୁଛି ପୁରା ପ୍ରଭୁଙ୍କ ଉପରେ ପଡ଼ୁଛି ଦେଖନ୍ତୁ କେମିତି ଦେଖାହେଉଛି। ବାଃ ତ ଚାଲନ୍ତୁ ଏଇଠୁ ବାହାରିବା ତଳକୁ ଯିବା, ଆଉ ଖରା ତ ଜୋରେ ହେଲାଣି, ତ ଚାଲନ୍ତୁ ଏଇଠୁ ତଳକୁ ଯିବା। ଭାଇମାନେ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି ଏ ମନ୍ଦିରଟା ତିଆରି ଚାଲିଛି ବର୍ତ୍ତମାନ, ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ତିଆରି ଚାଲିଛି ଆଉ ଯେମିତି ଅଛି ମନ୍ଦିରଟା, ଆଉ କାଶୀ ବିଶ୍ୱନାଥ ମନ୍ଦିର ସାଇଡ଼୍ରେ ହିଁ ଅଛି ଜଗନ୍ନାଥ ମନ୍ଦିର, ତିଆରି ଚାଲିଛି ପୁରା। ତ ଭାଇ ଫାଇନାଲି ଦର୍ଶନ ସରିଲା, ପ୍ରଭୁ କାଶୀ ବିଶ୍ୱନାଥଙ୍କର ଦର୍ଶନ ସରିଲା, ଆଉ ଉପରେ ତ ଦେଖିଲି, ଆଉ ଏଇଠି ସେ ପୂଜାରୀ ଆପଣ କହିଲେ ଏଇଟା ହେଉଛି ପ୍ରଭୁ ଗଣେଶଙ୍କ ମନ୍ଦିର, ଏଇଠି ସାଇଡ଼୍ରେ ହିଁ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଠି ତ ଦୌଡ଼ି ବନ୍ଧା ହେଇଛି, ଓ ଏପଟେ ମୁଁ ଏଇଠୁ ହିଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ରହିଲେ ପ୍ରଭୁ ଶ୍ରୀ ଗଣେଶ, ଏଇଠି ରହିଲେ ପ୍ରଭୁ ଗଣେଶଙ୍କ ମନ୍ଦିର ଏଇଠି ଅଛି,
ଆଉ ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ, ବର୍ତ୍ତମାନ ଟାଇମ୍ ହେଲାଣି 3:16 ହେଲାଣି, ତ ଆମେ ଏବେ ଏଇଠୁ ବାହାରୁଛୁ, ତ ଚାଲନ୍ତୁ ଯିବା। ଆଉ ଭାଇ ଏ ଜାଗା ଉପରେ ମାନେ ଗଭର୍ଣ୍ଣମେଣ୍ଟର କିଛି ଦୃଷ୍ଟି କିଛି ପଡ଼ୁନି, ଦେଖନ୍ତୁ ଜାଗା ସେତେ କିଛି ଡେଭଲପ୍ ହେଇପାରୁନି, ଜାଗାକୁ ଦେଖନ୍ତୁ ଦେଖନ୍ତୁ କିଛି ନାହିଁ ଏ ଜାଗାରେ, ଭଲେ କିଛି ଡେଭଲପମେଣ୍ଟ ଭଳିଆ ଜିନିଷ କିଛି ହେଇନି, କି ଓଡ଼ିଶା ମାନେ ଓଡ଼ିଶା ଟୁରିଜମ୍ ଅଣ୍ଡର୍ରେ ବି ଆସୁନି ଏ ଜାଗାଟା, ଦେଖନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ନାହିଁ ଏ ଜାଗାର ଦେଖନ୍ତୁ। ତ ଭାଇମାନେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇଠି ଦେଖନ୍ତୁ ପାଣି ଆସୁଛି, ଏଇଟା ଗୋଟେ ଝରଣା, ମୁଁ ଭୁଲରେ ଆପଣଙ୍କୁ କହିଲି ଏଇଟା ପାଣି ନାହିଁ ବୋଲି, ଶିବଙ୍କ ଉପରେ ପାଣି ବାହାରୁଛି ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଗୋଟେ ଏଇଠି ଝର ଗୋଟେ ଅଛି, ମୁଁ ଦେଖାଉଛି ଆପଣ, ସେ ପୂଜାରୀ ହିଁ କହିଲେ, ମୁଁ ଫାର୍ଷ୍ଟରେ କହୁଥିଲି ମାନେ ଏଇଟା ଗୋଟେ ଏତେ ପାଣି ରଖିଛନ୍ତି ପାଣି ଉପରେ ଉଠୁଛି ବୋଲି, କିନ୍ତୁ ନାହିଁ ଏଇଟା ଗୋଟେ ଝରଡ଼ା ଭାଇ ଦେଖନ୍ତୁ ଏଇଠୁ ବାହାରୁଛି, ମୁଁ ଦେଖାଉଛି ଆପଣଙ୍କୁ ଦେଖନ୍ତୁ ଏଇଠୁ ବାହାରିଛି ଝରଡ଼ା ଦେଖନ୍ତୁ। ଆରେ ଭାଇ ଦେଖନ୍ତୁ କେମିତି ହେଇଛି ଝରଡ଼ା, ଏ ଭିତରୁ ପାଣି ବାହାରୁଛି ଦେଖନ୍ତୁ, ଏଇଠି ନଳାରେ ହେଇ ସେ ଭିତରକୁ ଯାଉଛି ପାଣି ଆସୁଛି, ଗୋଟେ ବେଙ୍ଗ ହେଲେ ଭାସୁଛି, ଆଉ ଗୋଟେ ପୂଜା ହେଲେ କରାହେଉଛି ଦେଖନ୍ତୁ, ଏ ପାହାଡ଼ ଭିତରୁ ବାହାରୁଛି ପାଣି, ଏଠି ପାଣି ପଡ଼ୁଛି ଆଉ ତଟ ଏମିତି କିଛି ଅଛି ଆଉ। ଏଇଟା ମାନେ ଏ ଜାଗାଟା ବି ଲୋକଙ୍କ ନଜରକୁ ସେତେ ଆସିନି, ସେଥିପାଇଁ କିଛି ବି ଡେଭଲପମେଣ୍ଟ ହେଇପାରୁନି, ତ ଦେଖନ୍ତୁ ଏ ଜାଗାକୁ ଡେଭଲପମେଣ୍ଟ ନିହାତି ଭାବରେ ଦରକାର, ଦେଖନ୍ତୁ ଜାଗାଟା କିଛି ଏମିତି ଅଛି। ତ ଏଇଟା ରହିଲା ପ୍ରଭୁ କାଶୀ ବିଶ୍ୱନାଥଙ୍କ ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇଲି, ଆଉ ପିକ୍ନିକ୍ କରିବା ପାଇଁ ହେଲେ ବହୁତ ବଢ଼ିଆ ଜାଗା ରହିବ ଏଇଟା ଦେଖନ୍ତୁ, ପାଣି ହରା ଆସୁଛି ମାତ୍ର, ଭୋଜିଫୋଜି କରିବା ପାଇଁ ବଢ଼ିଆ ସୁବିଧା ହେବ ଆଉ। ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ, ବାବା କାଶୀ ବିଶ୍ୱନାଥ ମନ୍ଦିର ଯେଉଁଟାକି ମୁଁ ଆପଣଙ୍କୁ ଦେଖିଲି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।